ଦେଖନ୍ତୁ, ବିଜେପି ସରକାର ପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଭାବରେ କହିନାହିଁ ମଦ ବନ୍ଦ ହେବ, କିନ୍ତୁ ଆପଣ ଯେଉଁ କଥା କହିଲେ, ମଦ ହେଉଛି ସମାଜର ଶତ୍ରୁ ଏବଂ ମୁଖ୍ୟତଃ ପରିବାର ଭାଙ୍ଗିବାରେ ସିଏ ମୁଖ୍ୟ କାରଣ ହୋଇଥାଏ ଏବଂ ବିଶୃଙ୍ଖଳା ଯେଉଁ ସୃଷ୍ଟି ହୁଏ ସମାଜରେ ପରିବାରରେ ସେଥିପାଇଁ ମଦ ମଧ୍ୟ ଦାୟୀ। କିନ୍ତୁ ମଦରୁ ଯେଉଁ ରାଜସ୍ୱ ଆସୁଛି 10,000 କୋଟି ଟଙ୍କା ଆସୁଛି ଓଡ଼ିଶାରେ, ଆପଣ ଦେଖିବେ ବିଜେଡ଼ି ସରକାର ଗାଁ ଗାଁରେ ଗଳି କନ୍ଦିରେ ମଦ ଦୋକାନ ଖୋଲିଥିଲା ଏବଂ ରାଜସ୍ୱ ଆଦାୟ କରୁଥିଲା, ସେ ରାଜସ୍ୱ ଲୁଟ୍ କରାଉଥିଲା ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର IPS ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯିଏକି ମଦ ନିଗମକୁ ବୁଝୁଥିଲେ ଏବଂ ସେଥିରୁ କିପରି ଭାବରେ ପାର୍ଟି ଚାନ୍ଦା ବାହାରିପାରିବ ସେ ବ୍ୟବସ୍ଥା ମଧ୍ୟ ସେ କରୁଥିଲେ। ତେଣୁ BJP ସରକାରରେ ପ୍ରସ୍ତାବ ଆସିଛି ବିଭିନ୍ନ ସଂଗଠନଗୁଡ଼ିକ ତରଫରୁ, ମହିଳା ସଂଗଠନଗୁଡ଼ିକ ତରଫରୁ, ଯେ ମଦକୁ ବନ୍ଦ କରିବା ପାଇଁ ସରକାର ତାକୁ ଦେଖୁଛନ୍ତି କିପରି ଭାବରେ ମଦକୁ ବନ୍ଦ କରାଯାଇପାରିବ। କାରଣ ଆଉ ଗୋଟିଏ କଥା ବିପଦ ଆସିଯାଇପାରେ, ମଦକୁ ବନ୍ଦ କଲେ ଚୋରା ମଦର ପ୍ରାବଲ୍ୟ ବା ବହୁତ ସଂଖ୍ୟାରେ ବଢ଼ିଯାଇପାରେ, ଯେଉଁଥିରେ କି ଲୋକମାନେ ମୃତାହତ ମଧ୍ୟ ହୋଇପାରନ୍ତି, ମୃତ୍ୟୁବରଣ କରିପାରନ୍ତି, କାରଣ ସେଥିରେ ଡୁପ୍ଲିକେଟ୍ ମଦ ରହିବ, ତେଣୁ ଲୋକ ମରିଯାଇପାରନ୍ତି। ତେଣୁ ସରକାର ତାଙ୍କର ଗୋଟିଏ କମିଟି ବୋଧହୁଏ ମୁଁ ଭାବୁଛି ସ୍ଥିର କରିବେ ଏବଂ ମଦକୁ କିପରି ଭାବରେ ବନ୍ଦ କରାଯାଇପାରିବ, ମଦର ବନ୍ଦ କରିକି ଯେଉଁ ରାଜସ୍ୱଟା ହାନି ହେବ ତାକୁ କିପରି ଭାବରେ ଭରଣା କରାଯାଇପାରିବ, ଏ ଦିଗରେ ମଧ୍ୟ କମିଟି ରିପୋର୍ଟ ଦେଲା ପରେ ଭାବିଛନ୍ତି କି ସରକାର ନିଷ୍ପତ୍ତି ନେବେ। ସରକାର ତ ଏବେ ଆସି ମାନେ ଶପଥ ଗ୍ରହଣ କରିବାର ମାତ୍ର 25-30 ଦିନ ହୋଇଛି, ତେଣୁ ନିଶ୍ଚିତ ଭାବରେ ମଦକୁ ବନ୍ଦ କରିବା ପାଇଁ ମହିଳା ସମାଜକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। କିନ୍ତୁ ତା ସହିତ ମଧ୍ୟ ଯେଉଁ ରାଜସ୍ୱ ହାନି ଘାଟିବ, କାରଣ ସେହି ପଇସାରେ ବିକାଶ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା, ତାହା ଯେପରି ହାନି ନ ହୁଏ, ତାହା ଯେପରି ବନ୍ଦ ନ ହୋଇପାରେ, ସେ ଦିଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବ। ରାଜ୍ୟ ସରକାର ନିଶ୍ଚୟ ଭାବରେ ଗୋଟେ କମିଟି କରିବେ, ସେଥିରେ ବିଭିନ୍ନ ବିଶେଷଜ୍ଞ ରହିବେ, ସମାଜସେବୀ ରହିବେ, ଅର୍ଥନୀତିଜ୍ଞ ରହିବେ, କିପରି ଭାବରେ ମଦକୁ ଯଦି ବନ୍ଦ କରାଯିବ ତା'ର ବିକଳ୍ପ ଭାବରେ ସେ ରାଜସ୍ୱ କେଉଁଠୁ ଆସିବ, ଏବଂ ଯଦି ମଦ ବନ୍ଦ ହେବ ତାହେଲେ ଡୁପ୍ଲିକେଟ୍ ମଦ ବା ଯେଉଁ ଚୋରା ମଦ କାରବାରକୁ କିପରି ଭାବରେ ରୋକାଯାଇପାରିବ। କାରଣ ଓଡ଼ିଶା ଗୋଟିଏ ଆଦିବାସୀ ବହୁଳ ରାଜ୍ୟ, ଆପଣ ଜାଣିଛନ୍ତି, ଏଠି ଆଦିବାସୀମାନେ ତାଙ୍କର ପାନୀୟ ଭାବରେ ମଦକୁ, ଦେଶୀ ମଦକୁ ସେମାନେ ବ୍ୟବହାର କରନ୍ତି। ତା ଛଡ଼ା କର୍ପୋରେଟ୍ ସେକ୍ଟର ମଧ୍ୟ ଏଠି ଅଛି, ବିଜନେସ୍ ଅଛି, ଟୁରିଷ୍ଟ ସ୍ପଟ୍ ମଧ୍ୟ ଅଛି, କାରଣ ସେମାନେ ଚାହିଁବେ ଆମେ ମଦ ପିଇବା ପାଇଁକି। ତେଣୁ ସବୁ କଥାକୁ ଚିନ୍ତା କରି, ସମସ୍ତ କଥାକୁ ବିଚାର କରି ଏବଂ ଓଡ଼ିଶାର ମହିଳା ସମାଜ ପ୍ରତି ନ୍ୟାୟ କରିକିରି ମଦ ବନ୍ଦ ନିଷ୍ପତ୍ତି ଉପରେ ନିଷ୍ପତ୍ତି ନେବେ ସରକାର।